ଓଡ଼ିଶାର ଯଶସ୍ୱୀ ଗୁରୁ ଡକ୍ଟର ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ସମ୍ମାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତାଙ୍କ ପ୍ରିୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ସ୍ଥାନୀୟ ଗୁରୁକୁଲ ଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଆୟୋଜନ ହୋଇଥିଲା। ତାଙ୍କ ପ୍ରିୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଣାମ ଗୁରୁଜୀ କାର୍ଯ୍ୟକ୍ରମ ସ୍ଥାନୀୟ ଗୁରୁକେଳୁ ଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ଆୟୋଜନ ହୋଇଥିଲା। ଉକ୍ତ ସନ୍ଧ୍ୟାରେ ଗୁରୁଜୀ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ତାଙ୍କ ପୂଜନ ମଞ୍ଚରେ ମହାସମାରୋହରେ ପାଳନ କରାଯିବା ସହ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀ କେଶବ ଚନ୍ଦ୍ର ରାଉତଙ୍କ ପରିଚାଳନାରେ ଗୁରୁ ବନ୍ଦନା ଗାଇଥିଲେ। ଏହି ସାଂସ୍କୃତିକ ସଭାରେ ତାଙ୍କ ପ୍ରିୟ ଶିଷ୍ୟ ଶିଷ୍ୟ ତଥା ଓଡ଼ିଶାର ପ୍ରଖ୍ୟାତ ଶିଳ୍ପୀମାନେ ଗୁରୁଜୀଙ୍କ ପ୍ରତି ତାଙ୍କ ନିଜ ନିଜର ଅନୁଭୂତି ବ୍ୟକ୍ତ କରିବା ସହିତ ଗୁରୁଜୀଙ୍କୁ ସମର୍ପଣ ପୂର୍ବକ ଓଡ଼ିଶୀ ଗୀତଗୋବିନ୍ଦ ଓ ଭଜନ ପରିବେଷଣ କରିଥିଲେ। ଓଡ଼ିଶୀ ଗୀତଗୋବିନ୍ଦ ଓ ଭଜନ ଦର୍ଶକମାନଙ୍କ ମନକୁ ଛୁଇଁଥିଲା। କାର୍ଯ୍ୟକ୍ରମର ଆବାହକ ବୀରବର ଜେନା ସର୍ବପ୍ରଥମେ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ସନ୍ଧ୍ୟାରେ ସମ୍ମାନିତ ଅତିଥି ଯୋଗଦେଇ ଗୁରୁ ବୈକୁଣ୍ଠ ଶତପଥୀ, ଗୁରୁ ଉମେଶ ଦାସ, ଗୁରୁ ନିମାକାନ୍ତ ରାଉତରାୟ, ଗୁରୁ ରବୀନ୍ଦ୍ର ମିଶ୍ର ଓ ଗୁରୁ ଅଲେଖ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା କନେକ୍ଟ।